ସାର ଯେତେ ଭୋଟର୍ସ ଅଛନ୍ତି ସମସ୍ତଙ୍କୁ ଧୋକା ଦେଇଛନ୍ତି ସାରା ଓଡ଼ିଶାର ଜନସାଧାରଣ ଯେତେବେଳେ ଭୋଟ ଦେଇଥିଲେ ସେମାନଙ୍କୁ ବିଜେପିର ଚାପରେ ମୁଣ୍ଡ ନୁଇଁକିରି ବିଜେପି ସହିତ ସେ ସମଝୋତା କରିଛନ୍ତି ଓପନ୍ଲି ଲେଖିକିରି ଦେଇଛନ୍ତି ତାଙ୍କୁ ସମର୍ଥନ କରିବା ପାଇଁ ଓଡ଼ିଶାର ଜନସାଧାରଣ ଯେଉଁ ଭୋଟ ଦେଇଥିଲେ ତାଙ୍କୁ କେଉଁ ପାଇଁ ଭୋଟ ଦେଇଥିଲେ ଭୋଟ ଦେଇଥିଲେ ଯେ ଓଡ଼ିଶାର ଉନ୍ନତି କରିବେ ଗୋଟିଏ ଦଳକୁ ଦେଇଥିଲେ ବିଜେଡ଼ି ବିଜେପିକୁ ଦେଇନାହାନ୍ତି ମିଶିକିରି ତାମାନେ ପ୍ରମାଣ କରିଦେଲେ ଯେଉଁଟା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହୁଥିଲେ ଯେଉଁଟା ଆମର ଏଆଇସିସି ପ୍ରେସିଡେଣ୍ଟ କହୁଥିଲେ ଆମର ମାନ୍ୟବର ଖାର୍ଗେଜୀ ଯେଉଁଟା ଡକ୍ଟର ଅଜୟ କୁମାର କହୁଥିଲେ ଯେ ବିଜେଡ଼ି ବିଜେପି ହେଉଛନ୍ତି ଗୋଟେ ମୁଦ୍ରାର ଦ୍ୱିପାର୍ଶ୍ୱ ପ୍ରମାଣ ହେଇଗଲା ଆଜି ବର୍ତ୍ତମାନ ସାରା ଓଡ଼ିଶାରେ ସାରା ଭାରତବର୍ଷର ଲୋକ ଜାଣିଲେ ଯେ ମୋଦି ସରକାର ଯେତେବେଳେ ଯାହା ଚାପ ପକାଉଛି ଇଏ ମୁଣ୍ଡ ନୁଇଁକରି ଶୋଇଯାଉଛନ୍ତି ଓଡ଼ିଶାର ମାନ ସମ୍ମାନ ଗୌରବକୁ କାହିଁକି ଏମିତି କରୁଛନ୍ତି ଓଡ଼ିଶା ଲୋକେ ଭୋଟ ଦେଇଥିଲେ କେବଳ ବିଜେଡ଼ି ସରକାରକୁ ଗଠନ କରିବା ପାଇଁ ବିଜେପି ସାଙ୍ଗରେ ମିଶିକରି ଏପରି କରିବା ପାଇଁ କେବେ ଭୋଟ ଦେଇନଥିଲେ ନବୀନ ପଟ୍ଟନାୟକ ଯେଉଁ ଧୋକା ଦେଇଛନ୍ତି ସେଥି ବର୍ତ୍ତମାନ ରାଜ୍ୟସଭା ଭୋଟରେ କ'ଣ ହେଲା ଜଣେ ଲୋକ ସିଆଡ଼ୁ ଆସିବ ଜଣେ ଲୋକ ଇଆଡ଼ୁ ଆସିବ ଓଡ଼ିଶାର ଅସ୍ମିତା କୁଆଡ଼େ ଗଲା ଓଡ଼ିଶାର ଗର୍ବ କୁଆଡ଼େ ଗଲା ଓଡ଼ିଶାରେ କ'ଣ ଲୋକ ନାହାନ୍ତି ତେଣୁକରି ଏହି ପ୍ରକାର ଭାବରେ ଯଦି ରାଜ୍ୟସଭା ନିର୍ବାଚନରେ ଆଜି ଯେଉଁଟା ବିଜେଡ଼ି ସମର୍ଥନ କଲା ତାର ପ୍ରତିବାଦରେ ସାରା ଓଡ଼ିଶାରେ 17 ତାରିଖ ଦିନ ପ୍ରତିବାଦ ହେବ ଏବଂ ଆଜି ବିଶେଷ ଭାବରେ ଯେଉଁ ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ଅର୍ଡ଼ର ଦେଇଛନ୍ତି ଯେଉଁ ଇଲେକ୍ଟ୍ରିକାଲ ବଣ୍ଡ ଯେଉଁଟା ଦେଉଥିଲେ ସେମାନେ ବର୍ତ୍ତମାନ ଚାନ୍ଦା ବ୍ୟାଙ୍କମାନଙ୍କୁ ଦେଉଥିଲେ ଯେଉଁଟା କେବଳ ଗୋଟିଏ ବ୍ୟାଙ୍କ କେବଳ ନେଇପାରିବ ଦେଇପାରିବ ସେଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିନ୍ତୁ ଯେଉଁମାନେ ଦେବେ ଅର୍ଥ ରାଜନୈତିକ ପଲିଟିକାଲ ପାର୍ଟିକୁ ତାର ନାମ ଡିସ୍କ୍ଲୋଜ୍ କରିବା ଦେବ ନାହିଁ ମାନେ ଇଲେକ୍ସନ୍ କମିଶନକୁ ଦିଆଯିବ ନାହିଁ କିମ୍ବା ସୁପ୍ରିମକୋର୍ଟକୁ ଦିଆଯିବନି କିଏ ମାଗିଲେ ବି ଦିଆଯିବନି ଗୁପ୍ତ ଭାବରେ ରଖାଯିବ ଆଜି ଧନ୍ୟବାଦ ଦେବାକୁ ଚାହେଁ କୃତଜ୍ଞତା ଜ୍ଞାପନ କରିବାକୁ ମୁଁ ଚାହେଁ ମାନ୍ୟବର ସୁପ୍ରିମକୋର୍ଟକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି କଳାଧନର ବନ୍ଦ ହେବାଟା ଆଜି ସ୍ୱାଗତ ଯୋଗ୍ୟ ଓଡ଼ିଶାବାସୀ ଆମେ ତାକୁ ସ୍ୱାଗତ କରୁଛୁ ତେଣୁକରି ଆଜି ଯେଉଁ ପ୍ରତିବାଦ ଏ ଯେଉଁ ମନ ଇଚ୍ଛା ଯେଉଁ ଭାଜପା ସରକାର ଯେଉଁ ଚାଲିଥିଲା ଡେମୋକ୍ରାସି ନାଁରେ ଯେଉଁ ଡିକ୍ଟେଟରସିପ୍ ତାକୁ ଆଜି ଯେଉଁ ଝଟକା ହେଇଛି ସେଇଟା ଭାରତବର୍ଷର ଯେଉଁ କଳାଧନ ଯେଉଁଟା ଆସୁଥିଲା ବ୍ୟାଙ୍କ ତୋରରେ ଇଲେକ୍ଟ୍ରାଲ ବଣ୍ଡ ତରଫରେ ସେସବୁ ଆଜି ବନ୍ଦ କରିଦେଇଥିବାରୁ ସୁପ୍ରିମକୋର୍ଟକୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆମେ ଆଜି କଳାଧନର ସମାପ୍ତି ହେଲା ଏବଂ ଇଲେକ୍ଟ୍ରିକାଲ ଯେଉଁ ପଲିଟିକାଲ ଲେବୁଲରେ ଯେଉଁଟା କରିକରି ନିଜ ଆଜି ଆପଣ ହିସାବ କରନ୍ତୁ କେତେ ପଇସା କାହାକୁ ଦିଆଯାଇଛି ବର୍ତ୍ତମାନ ସେ ନାଁ ମାନେ ବାହାରିବ ତାପରେ ଜଣାପଡ଼ିବ କେତେ କେତେ ଲୋକ ଭାଜପାକୁ ଦେଇଛନ୍ତି କେତେ କାହାକୁ ଦେଇଛନ୍ତି 99% ପଇସା ସବୁ ଭାଜପା ସରକାର ପାଖକୁ ଯାଇଛି ଭାଜପା ପାର୍ଟିକୁ ଯାଇଛି ତେଣୁକରି ଆଜି ଯେଉଁଟା ହେବାକୁ ଯାଉଛି ସୁପ୍ରିମକୋର୍ଟ ଦେଲେ ତାକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ନବୀନ ପଟ୍ଟନାୟକ ଏବଂ ମୋଦି ଯେଉଁଟା ଥିଲା ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଏକ ହେଇକି ରହିଛନ୍ତି ସାରା ଓଡ଼ିଶାରେ ଯେଉଁଟା ଆମର ଚାଲିଛି ବର୍ତ୍ତମାନ ତାଙ୍କର ବାହାଘର ଯେଉଁଟା ଆମେ କରିକରି ଡକ୍ଟର ଅଜୟ କୁମାର ଯାହା ଏଆଇସିସି ଯାହା ନିର୍ଦ୍ଦେଶ ଦେଇ ଯେଉଁଟା କରିଛୁ ବର୍ତ୍ତମାନ ପ୍ରମାଣ ହେଇଗଲା ଓଡ଼ିଶାରେ ବିଜେଡ଼ିକୁ ଭୋଟ ଦେବ ଯାହା ବିଜେପିକୁ ଭୋଟ ଦେବ ତାହା ଏକମାତ୍ର ଦଳ କଂଗ୍ରେସ ଦଳ ଯେଉଁ ସଂଘର୍ଷ କରୁଛି କଂଗ୍ରେସ ଲୋକମାନଙ୍କ ପାଇଁ ତାହା ହେଲା କଂଗ୍ରେସ ଦଳ ସେ କଂଗ୍ରେସ ଦଳ ଲୋକମାନଙ୍କର ଜନସାଧାରଣଙ୍କ ପାଇଁ ଓଡ଼ିଶା ପାଇଁ ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଯେଉଁ ଲଢ଼େଇ କରିବାକୁ ବାହାରିଛି ରାଜ ରାସ୍ତାରେ ଓଡ଼ିଶାବାସୀ ସମସ୍ତେ କଂଗ୍ରେସକୁ ସମର୍ଥନ କରନ୍ତୁ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଓଡ଼ିଶାର ମାନ ସମ୍ମାନ ଗୌରବକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆମର ଲଢ଼େଇ ଜାରି ରହିବ ଏହିମାନଙ୍କ ପରେ ମିଶି ବୁଲିକରି ଯେଉଁଟା କରିକରି ଓଡ଼ିଶାର ଖଣିଜ ସମ୍ପଦକୁ ନଷ୍ଟ କରିବା ପାଇଁ ଲୋଟ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ସେମାନେ ମିଶିକରି ତାକୁ ପଣ୍ଡ କରିବା ପାଇଁ ଓଡ଼ିଶାବାସୀ ଇଏ କୁହନ୍ତୁ।